ଗତ ସପ୍ତାହରେ ଚନ୍ଦ୍ରଶେଖରପୁରରେ ଜଣେ ମହିଳା ଏଟିଏମ୍ ଭିତରେ ପଇସା ଡ୍ର କରିକି ଥିଲେ। ସେହି ସମୟରେ ତାଙ୍କ ବାହାରୁ ହଠାତ୍ ପଶି ଆସି ଜଣେ ତାଙ୍କର ଭେଣ୍ଟି ବ୍ୟାଗ୍ଟା ଛଡ଼େଇ ନେଇକି ଦୌଡ଼ି ପଳାଇଥିଲା। ଏଟିଏମ୍ରେ ଥିବା ସିସିଟିଭିରେ ତା'ର ଫୁଟେଜ୍ କ୍ୟାପ୍ଚର ହୋଇଯାଇଥିଲା। ଯଦିଓ ଚନ୍ଦ୍ରଶେଖରପୁରରେ ଥିଲା, ଏଇଟା ଆମର ଏଣ୍ଟାୟାର ଭୁବନେଶ୍ୱର ୟୁପିଡ଼ିର ସବୁ ଥାନାର ପିଓପିଡ଼ି ଇନଚାର୍ଜମାନଙ୍କୁ ସେଇଟା ସର୍କୁଲେଟ୍ କରାହୋଇଥିଲା। ସମସ୍ତେ ତାଙ୍କ ଏରିଆରେ ଖୋଜାଖୋଜି କରୁଥିଲେ। ନୟାପଲ୍ଲୀର ପିଓପିଡ଼ି ଟିମ୍ ଯେଉଁଟା ଅଛି ଏବଂ ଆଇଏସ୍ସିଙ୍କର ଲିଡରସିପ୍ରେ ସେମାନେ ସେ କ୍ରିମିନାଲ୍କୁ ଆଇଡେଣ୍ଟିଫାଇ କଲେ ଏବଂ ତାକୁ ଅଟକ ରଖି ପଚରାଉଚରା କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେଉଁ ବ୍ୟାଗ୍ଟି ଛଡ଼େଇ ନେଇଥିଲା ସେ ବ୍ୟାଗ୍ଟିକୁ ମଧ୍ୟ ରିକଭର କଲେ ଏବଂ ଉଭୟ ଆକ୍ୟୁଜ୍ଡ ଏବଂ ରିକଭର୍ଡ ବ୍ୟାଗ୍ ସେମାନେ ସିଏସ୍ପୁର ଥାନାକୁ ହସ୍ତାନ୍ତର କରିଛନ୍ତି। ଏ ସମ୍ବନ୍ଧରେ ଅଧିକ ତଦନ୍ତ ଚାଲିଛି। ତା ସହିତ ଆଉ କିଏ ଥିଲେ ସେ ବିଷୟ ତଦନ୍ତ ଚାଲିଛି ଏବଂ ଯେଉଁ ଆକ୍ୟୁଜ୍ ଗିରଫ ହୋଇଛନ୍ତି ତାଙ୍କର କ୍ରିମିନାଲ୍ ଡାଟାବେସ୍ ଆମେ ଚେକ୍ କଲୁ। ତାଙ୍କର ଆଗରୁ ମଧ୍ୟ ଗୋଟେ କେସ୍ ଅଛି, ଆମେ ଖୋଜୁଛୁ ଆଉ ଅନ୍ୟ ଥାନାରେ ତାଙ୍କର କ'ଣ କେସ୍ ଅଛି କି।